ନମସ୍କାର ଦର୍ଶକ ବନ୍ଧୁ କଥାରେ ଅଛି ପରିବାର ଠାରୁ ବଡ଼ ଏ ଦୁନିଆରେ କିଛି ମଧ୍ୟ ନାହିଁ ଧନ ସମ୍ପତ୍ତି ମାନ ସମ୍ମାନ ପ୍ରତିଷ୍ଠା ଏ ସବୁ କିଛି ପରିବାର ଆଗରେ ତୁଚ୍ଛ ଯଦି ପରିବାରରେ ସୁଖ ଶାନ୍ତି ପରସ୍ପର ମଧ୍ୟରେ ଭଲ ପାଇବା ରହିଥାଏ ତା'ହେଲେ ସେହି ପରିବାର ସ୍ୱର୍ଗଠାରୁ ମଧ୍ୟ ଆହୁରି ସୁନ୍ଦର ହୋଇଯାଏ ତେବେ ଯେତେବେଳେ ଏହି ପରିବାରର କୌଣସି ସଦସ୍ୟଙ୍କ ଉପରେ ବିପଦ ଆସେ ସେତେବେଳେ ପରିବାରର ସଦସ୍ୟମାନଙ୍କର ସାହାଯ୍ୟ ସହଯୋଗ ଏବଂ ଧୈର୍ଯ୍ୟର ପରୀକ୍ଷାର ସମୟ ଆସିଯାଏ ଯେତେବେଳେ ନିଜର ଲୋକଟିଏ ଖରାପ ସମୟ ଦେଇକି ଗତି କରେ ସେତେବେଳେ ସେ ବେଶୀ ନିଜ ପରିବାରର ସଦସ୍ୟମାନଙ୍କୁ ହିଁ ଖୋଜିଥାଏ ସେ ଚାହେଁ ନିଜର ପରିବାର ହିଁ ଏହି ପରିସ୍ଥିତିରେ ତା ସହିତ ଛିଡ଼ା ହୋଇ ତାକୁ ସାହାରା ଦେଉ କିନ୍ତୁ ଏମିତି କ'ଣ ସମ୍ଭବ ହୁଏ ଏହି ସ୍ୱାର୍ଥକେନ୍ଦ୍ରିକ ଦୁନିଆରେ ଆଜି ସମସ୍ତେ ନିଜର ସ୍ୱାର୍ଥ ଏବଂ ମହତ୍ ଆକାଂକ୍ଷା ପଛରେ ହିଁ ଦୌଡ଼ୁଛନ୍ତି କିନ୍ତୁ ଏବେ ମଧ୍ୟ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜ ପରିବାରର ସଦସ୍ୟଙ୍କ ପାଇଁ ଏମିତି କିଛି କାମ କରନ୍ତି ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରେ ଏପରିକି ସେମାନେ ନିଜର ପରିବାର ପାଇଁ ନିଜର ଜୀବନ ଦେବାକୁ ମଧ୍ୟ ପଛ ଘୁଞ୍ଚା ଦିଅନ୍ତି ନାହିଁ ତେବେ ଏଭଳି ଏକ କାମ କରିଛନ୍ତି ଜଣେ ପୁଅ ହଁ ଘଟଣାଟି ଏପରି ଘଟିଛି କୋଭିଡ଼ ସହିତ ବର୍ତ୍ତମାନ ସାରା ବିଶ୍ୱ ଲଢ଼ୁଥିବା ସମୟରେ ଜୟପୁରର ବାସିନ୍ଦା ମାନ୍ୟ ହାସିକାଙ୍କ ପରିବାରରେ ସବୁ ସଦସ୍ୟମାନଙ୍କୁ କୋଭିଡ଼ ହୋଇଯାଇଥିଲା ଧୀରେ ଧୀରେ ସମୟ ସହିତ ସମସ୍ତେ ସୁସ୍ଥ ମଧ୍ୟ ହୋଇଯାଇଥିଲେ କିନ୍ତୁ ମାନ୍ୟଙ୍କର ବାପା ଦୀପକ ହାସିକାଙ୍କ ଲିଭର୍ ନଷ୍ଟ ହୋଇଯାଇଥିଲା କେବେ ମଧ୍ୟ ସ୍ମୋକିଂ କିମ୍ବା ଡ୍ରିଙ୍କିଙ୍ଗ୍ କରୁନଥିବା ତାଙ୍କର ବାପାଙ୍କର ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଥିଲେ ମାନ୍ୟ ତେବେ ଡକ୍ଟରଙ୍କର ପରାମର୍ଶ ଅନୁଯାୟୀ ଯଦି ଛଅ ମାସ ମଧ୍ୟରେ କେହି ଡୋନର୍ ନ ମିଳନ୍ତି ତେବେ ତାଙ୍କର ବାପା ଆଦୌ ସୁସ୍ଥ ହୋଇପାରିବେ ନାହିଁ ମାନ୍ୟଙ୍କର ଏହି ପରିବାର ଯେତେବେଳେ ଖରାପ ସମୟ ଦେଇକି ଗତି କରୁଥିଲେ ସେତେବେଳେ ମାନ୍ୟା ସ୍ଥିର କରିଲେ ସେ ତାଙ୍କ ବାପାଙ୍କ ଜୀବନକୁ ବଞ୍ଚାଇବେ ଏବଂ ନିଜର ଲିଭର୍କୁ ଡୋନେଟ୍ କରିବେ ଡକ୍ଟରଙ୍କୁ ଏକଥା ଜଣାଇବା ପରେ ତାଙ୍କର ବିଭିନ୍ନ ପ୍ରକାରର ଟେଷ୍ଟ କରାଗଲା ଏବଂ ସେ ଅପରେସନ୍ ପାଇଁ ରେଡ଼ି ହେଲେ ମାନ୍ୟାଙ୍କୁ ମାତ୍ର କୋଡ଼ିଏ ବର୍ଷ କିନ୍ତୁ ସେ ତାଙ୍କର ବାପାଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଛନ୍ତି ନିଜର ଲିଭରର ପଞ୍ଚଷଠି ଭାଗ ଡୋନେଟ୍ କରି ଅପରେସନ୍ ସରିବା ପରେ ମାନ୍ୟଙ୍କୁ ଡକ୍ଟର କେବଳ ଗୋଟିଏ କଥା କହିଥିଲେ ତୁମେ ତୁମ ବାପାଙ୍କର ଜୀବନକୁ ବଞ୍ଚାଇ ଦେଇଛ ବର୍ତ୍ତମାନ ଉଭୟ ବାପା ଏବଂ ପୁଅ ସୁସ୍ଥ ଅଛନ୍ତି ଇଏ ଏମିତି ଏକ ପୁଅର ଉଦାହରଣ যিয়ে নিজৰ বাপাংৰ জীৱন পাই নিজকো নিচ্ছাবৰ কৰিব আদৌ সংকোচ প্ৰকাশ কৰি নে মান্য নিজৰ বাপা প্ৰত্যা এই ভাল পাই এই ত্যাগ দেখি বৰ্তমান সাৰা দুনি কওঁ পুহ হ'ব তাৰপিছত দৰ্শক বন্ধু ମାନ୍ୟଙ୍କର ଏହି ଅବଦାନ ଏହି ଭଲ ପାଇବା ଏହି ତ୍ୟାଗ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଉ ହଁ ଯଦି ଆପଣମାନଙ୍କର ପରିପାର୍ଶ୍ୱରେ କିମ୍ବା ଆପଣଙ୍କର ଆଖପାଖ ନିକଟ ସମ୍ପର୍କୀୟ ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥିଙ୍କ ଗହଣରେ ଏହିଭଳି କିଛି ଘଟଣାମାନ ଘଟୁଥାଏ ତାହେଲେ ଆମ ସହିତ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ ଆପଣଙ୍କର କାହାଣୀକୁ ଆମେ ଉପସ୍ଥାପନ କରିବୁ ଆମର ଚ୍ୟାନେଲ ମାଧ୍ୟମରେ তেবে কমেন্ট বক্সৰে আমাকো লেখি কি জনায়বে মান্যଙ୍କৰ এই ত্যাগ আপোন মানুক কেমিতি লাগিলা নমস্কাৰ ঘরে টেনচন বাহৰে বি টেনচন কোৰা চাকৰি পাই হয় জীয়ৰা বাহা ঘৰ পাই হয় ঘৰে অশান্তি মুণ্ডৰ ওপৰে ঋণৰ বোজা কোৰ্ট কচৰি মামলা আৰু জমি জমা বিবাদ এ সবো ভিতৰে আপোন মানে ঘাঁটি হৈছନ୍ତି না এই সব টেনচনৰ মুকলিৱাৰ ৰাস্তা খozuছନ୍ତି কি জানিবাকো চাওছନ୍ତି আপোনক সমস্যাৰ সমাধান পরি হব দেখুন ভাগ্যচক্র আপনার সমস্ত প্রশ্নর উত্তর পাইপারে প্রতি মঙ্গলবার গুরুবার রবিবার রাতে নটার কেবল ডিটিভি ওয়াটিভি ওয়া দেখা সবসক্রাইব করুন এবং বেলা দবাই দি